ବନ୍ଧୁଗଣ, ଏହା ହେଉଛି ଏକ ଏମିତି କାହାଣୀ ଯାହା ଆରମ୍ଭ ହୋଇଥିଲା ମଣିଷର କୌତୂହଳରୁ, କିନ୍ତୁ ଶେଷ ହେଲା ମାନବ ଜାତିର ସବୁଠାରୁ ବଡ଼ ସଂଗ୍ରାମରେ। କାହାଣୀର ଆରମ୍ଭ ହୁଏ ବର୍ଷ 2005ରୁ। ମଣିଷ ସବୁବେଳେ ମହାକାଶର ରହସ୍ୟ ଜାଣିବାକୁ ଚାହେଁ। ବୈଜ୍ଞାନିକମାନେ ବ୍ରହ୍ମାଣ୍ଡର ଗଭୀରତାରେ ଏକ ଏମିତି ଗ୍ରହ ଖୋଜି ପାଇଲେ, ଯାହାର ପରିବେଶ ଆମ ପୃଥିବୀ ସହିତ ପ୍ରାୟ ସମାନ ଥିଲା। ଏହାର ନାମ ରଖାଗଲା ପ୍ଲାନେଟ ଜି। କିନ୍ତୁ କେବଳ ଦେଖିବା ମଣିଷ ପାଇଁ ଯଥେଷ୍ଟ ନଥିଲା। ଆମକୁ ଉତ୍ତର ଦରକାର ଥିଲା। କ'ଣ ସେଠାରେ କେହି ବୁଦ୍ଧିମାନ ଜୀବ ଅଛନ୍ତି? ଏହି ପ୍ରଶ୍ନର ଉତ୍ତର ପାଇଁ 2006ରେ ନାସା ବିକେନ୍ ପ୍ରୋଜେକ୍ଟ ଆରମ୍ଭ କଲା। ହାୱାଇ ଦ୍ୱୀପରେ ବିଶାଳକାୟ ଆଣ୍ଟିନା ଲଗାଇଲା। ଡକ୍ଟର ନେଗ୍ରୋଡି ଏହି ମିଶନର ନେତୃତ୍ୱ ନେଉଥିଲେ। କିନ୍ତୁ ବୈଜ୍ଞାନିକ କ୍ୟାଲ୍ ଭୟଭୀତ ଥିଲେ। ସେ କହିଥିଲେ, ଯଦି ସେମାନେ ଆମ ସିଗ୍ନାଲର ଜବାବ ଦିଅନ୍ତି, ତେବେ ତାହା ଆମ ପାଇଁ ଆଶୀର୍ବାଦ ହେବ ନା ଅଭିଶାପ, କେହି ଜାଣନ୍ତି ନାହିଁ। ତଥାପି ମାନବ ଜାତିର ପ୍ରଥମ ସ୍ୱର ଏକ ଶକ୍ତିଶାଳୀ ଲେଜର ସିଗ୍ନାଲ ଜରିଆରେ ସେହି ଅଜଣା ଦୁନିଆକୁ ପଠାଗଲା। ଏବେ କାହାଣୀ ଆସୁଛି ହାୱାଇର ଏକ ଛୋଟ ସହରକୁ। ଆଲେକ୍ସ ହାର୍ପର ଜଣେ କାମଧନ୍ଦା ନଥିବା ବେପରୁଆ ଯୁବକ। ସେ ନିଜ ବଡ଼ ଭାଇ ଷ୍ଟୋନ୍ ହାର୍ପରଙ୍କ ଉପରେ ନିର୍ଭରଶୀଳ ଥିଲା। ଷ୍ଟୋନ୍ ନୌସେନାରେ ଜଣେ କମାଣ୍ଡର ଥିଲା। ଆଲେକ୍ସଙ୍କ ଜନ୍ମଦିନରେ ସେ ଗୋଟିଏ ବାରରେ ସାମାନ୍ଥା ନାମକ ଜଣେ ଯୁବତୀଙ୍କୁ ଭେଟନ୍ତି। ସାମାନ୍ଥାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଆଲେକ୍ସ ଏକ ଦୋକାନରୁ ଚୋରି କରି ବର୍ଗର ଆଣନ୍ତି ଏବଂ ପୋଲିସ ହାତରେ ଧରା ପଡ଼ନ୍ତି। ଷ୍ଟୋନ୍ ବିରକ୍ତ ହୋଇ ଆଲେକ୍ସକୁ କୁହନ୍ତି, ଯେଉଁ ଝିଅ ପାଇଁ ତୁ ଏସବୁ କରୁଛୁ, ସେ ହେଉଛନ୍ତି ଆଡମିରାଲ ସେନ୍ଙ୍କ ଝିଅ। ଏବେ ତୋ ପାଖରେ ଗୋଟିଏ ରାସ୍ତା, ନୌସେନାରେ ଯୋଗ ଦିଅ, ନଚେତ୍ ଘରୁ ବାହାରି ଯାଅ। ଶେଷରେ ଆଲେକ୍ସ ନୌସେନାରେ ଯୋଗ ଦିଅନ୍ତି। କିନ୍ତୁ ସେଠାରେ ମଧ୍ୟ ତାଙ୍କର ବେପରୁଆ ସ୍ୱଭାବ ଯୋଗୁଁ ଆଡମିରାଲ ସେଲ୍ ତାଙ୍କ ଉପରେ ଖୁସି ନଥିଲେ। ଏହାପରେ ସମୁଦ୍ରରେ ଏକ ବିଶାଳ ଆନ୍ତର୍ଜାତୀୟ ନୌସେନା ରିମ୍ପାକ୍ ଚାଲିଥାଏ। ଭାରତ, ଜାପାନ, ଆମେରିକା ପରି ଅନେକ ଦେଶର ଜାହାଜ ସେଠାରେ ଥାଏ। ଠିକ୍ ସେହି ସମୟରେ ମହାକାଶରୁ ପାଞ୍ଚଟି ଅଜଣା ବସ୍ତୁ ଅତି ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସନ୍ତି। ବାଟରେ ସେମାନଙ୍କ ଏକ ଯାନ ଉପଗ୍ରହ ସହିତ ଧକ୍କା ହୋଇ ହଂକଂ ସହରରେ ପଡ଼ି ଭୟଙ୍କର ଧ୍ୱଂସ ଲୀଳା ରଚିଲା। ଅନ୍ୟ ଚାରୋଟି ଯାନ ହାୱାଇର ସମୁଦ୍ର ଭିତରେ ଖସି ପଡ଼ିଲା। ନାସା ଏବଂ ପେଣ୍ଟାଗନରେ ହଇଚଇ ସୃଷ୍ଟି ହେଲା। ଏହା କୌଣସି ଦେଶର ଆକ୍ରମଣ ନଥିଲା। ଏହା ଥିଲା ଅନ୍ୟ ଗ୍ରହର ଜୀବ ବା ଏଲିୟନ୍ସଙ୍କ ଆଗମନ। ଆଡମିରାଲ ସେନ୍ ତୁରନ୍ତ ଷ୍ଟୋନ୍ ଏବଂ ଆଲେକ୍ସଙ୍କୁ ସେହି ସ୍ଥାନରେ ଯାଞ୍ଚ ପାଇଁ ପଠାଇଲେ। ଆଲେକ୍ସ, କୋରା ଏବଂ ତାଙ୍କ ଟିମ୍ ଏକ ଛୋଟ ବୋଟ୍ ନେଇ ସେହି ଅଜଣା ଗଠନ ପାଖକୁ ଗଲେ। ଯେମିତି ଆଲେକ୍ସ ସେହି ବିଶାଳ ଧାତୁକୁ ଛୁଇଁଲେ, ଏକ ଶକ୍ତିଶାଳୀ ବିଦ୍ୟୁତ୍ ଝଟକା ତାଙ୍କୁ ଫିଙ୍ଗିଦେଲା। ହଠାତ୍ ସେହି ଯାନରୁ ଏକ ବିଶାଳକାୟ ଶକ୍ତିଶାଳୀ ଢାଲ ବା ଫୋର୍ସ ଫିଲ୍ଡ ବାହାରିଲା, ଯାହା ସାରା ଅଞ୍ଚଳକୁ ଘେରିଗଲା। ଏହି ଢାଲ ଭିତରେ ନୌସେନାର ମାତ୍ର ତିନୋଟି ଜାହାଜ ରହିଗଲେ: ଷ୍ଟୋନଙ୍କର ଜାହାଜ ସାମସନ୍, ଆଲେକ୍ସଙ୍କ ଜାହାଜ ଜୋନ୍ସ ଏବଂ ଏକ ଜାପାନୀ ଜାହାଜ। ଏଲିଏନ୍ସ ମାନେ ସେମାନଙ୍କର ଭୟଙ୍କର ଅସ୍ତ୍ରଶସ୍ତ୍ର ବାହାର କଲେ। ସେମାନେ ପ୍ରଥମେ ଆକ୍ରମଣ କଲେ ନାହିଁ। କିନ୍ତୁ ଯେତେବେଳେ ନୌସେନା ଗୁଳି ଚଲାଇଲା, ସେମାନେ ସାମସନ୍ ଜାହାଜକୁ ପଲକ ପକାଇବା ମାତ୍ରେ ଧ୍ୱଂସ କରିଦେଲେ। ଆଲେକ୍ସ ନିଜ ଆଖି ଆଗରେ ନିଜ ବଡ଼ ଭାଇ ଷ୍ଟୋନଙ୍କ ଜାହାଜକୁ ଜଳିଯିବାର ଦେଖିଲେ। ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ଏବେ ଜାହାଜର ସମସ୍ତ ବଡ଼ ଅଫିସର ଶହୀଦ ହୋଇସାରିଥିଲେ, ଆଉ କମାଣ୍ଡ ଆସିଲା ଆଲେକ୍ସଙ୍କ ହାତକୁ। ଅନ୍ୟପଟେ ହାୱାଇର ପାହାଡ଼ ଉପରେ ସାମାନ୍ଥା ଏବଂ ଜଣେ ଭିନ୍ନକ୍ଷମ ସୈନିକ ମାଇକ୍ ବୁଲୁଥିଲେ। ମାଇକ୍ ଯୁଦ୍ଧରେ ନିଜର ଦୁଇଟି ଯାକ ଗୋଡ଼ ହରାଇଥିଲେ। ସେଠାରେ ସେମାନେ ଏଲିଏନ୍ସଙ୍କ ଏକ ସ୍କାଉଟ୍ ସିପ୍କୁ ଦେଖିଥିଲେ। ସେମାନେ ବୁଝିଗଲେ ଯେ ଏଲିଏନ୍ସ ମାନେ ନାସାର ଆଣ୍ଟିନାକୁ କବ୍ଜା କରି ନିଜ ଗ୍ରହକୁ ସିଗ୍ନାଲ ପଠାଇବାକୁ ଚାହୁଁଛନ୍ତି। ଯଦି ସେହି ସିଗ୍ନାଲ ଚାଲିଯାଏ, ତେବେ ଏଲିଏନ୍ସଙ୍କ ପୁରା ଫୌଜ ପୃଥିବୀକୁ ଧ୍ୱଂସ କରିବାକୁ ମାଡ଼ି ଆସିବ। ମାଇକ୍ ନିଜର ଶାରୀରିକ ଅକ୍ଷମତା ସତ୍ତ୍ୱେ ଜଣେ ଯୋଦ୍ଧା ପରି ଲଢ଼ିବାକୁ ପ୍ରସ୍ତୁତ ହେଲେ। ସେପଟେ ସମୁଦ୍ର ଭିତରେ ଆଲେକ୍ସଙ୍କ ପାଖରେ କୌଣସି ରାଡାର କାମ କରୁନଥିଲା। ଏଲିଏନ୍ ଜାହାଜକୁ ଚିହ୍ନଟ କରିବା ଅସମ୍ଭବ ଥିଲା। ସେହି ସମୟରେ ଜାପାନୀ କ୍ୟାପ୍ଟେନ୍ ନାଗାଟା ଏକ ବୁଦ୍ଧି ପ୍ରୟୋଗ କଲେ। ସମୁଦ୍ରରେ ସୁନାମି ଚେତାବନୀ ଦେବା ପାଇଁ ଯେଉଁ ସେନ୍ସର ଲାଗିଥିଲା, ସେମାନେ ତାହାର ସାହାଯ୍ୟ ନେଲେ। ଯେତେବେଳେ ଏଲିଏନ୍ ଜାହାଜ ଗତି କରୁଥିଲା, ସମୁଦ୍ରରେ ଲହରୀ ସୃଷ୍ଟି ହେଉଥିଲା ଏବଂ ସେହି ସେନ୍ସର ଗୁଡ଼ିକୁ ଆଲର୍ଟ ଦେଉଥିଲା। ଏହି ରଣନୀତି କାମ ଦେଲା। ଆଲେକ୍ସ ଏବଂ ନାଗାଟା ମିଶି ଏଲିଏନ୍ସ ଦୁଇଟି ଯାନକୁ ମିସାଇଲ ଦ୍ୱାରା ଧ୍ୱଂସ କରିଦେଲେ। କିନ୍ତୁ ଯେତିକି ବେଳେ ଏଲିଏନ୍ସ ମାନେ ସେମାନଙ୍କଠାରୁ ସବୁଠାରୁ ଭୟଙ୍କର ଅସ୍ତ୍ର ସେଡର୍ସ ଛାଡ଼ିଲେ, ଏହି ଘୂର୍ଣ୍ଣକାରୀ ବଲ୍ ଗୁଡ଼ିକ ଆଲେକ୍ସଙ୍କ ଜାହାଜକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲା। ଆଲେକ୍ସ ଏବଂ ତାଙ୍କ ଟିମ୍ ପହଁରି ପହଁରି କୂଳକୁ ଆସିଲେ। ଆଲେକ୍ସଙ୍କ ପାଖରେ ଏବେ କୌଣସି ଆଧୁନିକ ଜାହାଜ ନଥିଲା। ସେଠାରେ ଏକ 70 ବର୍ଷ ପୁରୁଣା ମ୍ୟୁଜିୟମ ଜାହାଜ ଥିଲା, ୟୁଏସ୍ଏସ୍ ମିସୋରି। ଏଥିରେ କୌଣସି କମ୍ପ୍ୟୁଟର ନଥିଲା, ତେଣୁ ଏଲିଏନ୍ସ ମାନେ ଏହାକୁ ଟ୍ରାକ୍ କରିପାରିବେ ନାହିଁ। କିନ୍ତୁ ଏହାକୁ ଚଳାଇବା ପାଇଁ ଶହ ଶହ ଲୋକ ଦରକାର। ଠିକ୍ ସେହି ସମୟରେ ଅବସରପ୍ରାପ୍ତ ବୃଦ୍ଧ ସୈନିକମାନେ ଆଗକୁ ଆସିଲେ। ସେମାନେ କହିଲେ, ଆମେ ଜାଣିଛୁ ଏହି ବୁଡ଼ା ଜାହାଜ କେମିତି ଚାଲେ। ଏହି ଦୃଶ୍ୟଟି ଅତ୍ୟନ୍ତ ଭାବପ୍ରବଣ ଥିଲା। ନୂଆ ଏବଂ ପୁରୁଣା ପିଢ଼ିର ସୈନିକମାନେ ମିଶି ମିସୋରୀକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କଲେ। ମିସୋରୀ ସମୁଦ୍ର ମଝିକୁ ଗଲା। ସାମ୍ନାରେ ଥିଲା ଏଲିଏନ୍ସଙ୍କ ବିଶାଳ ମଦରସିପ୍। ଆଲେକ୍ସ ଏକ ପାଗଳାମି ଭରା ନିଷ୍ପତ୍ତି ନେଲେ। ସେ ଜାହାଜର ଏକ ପାର୍ଶ୍ୱରେ ଲଙ୍ଗର ପକାଇଦେଲେ, ଯାହାଫଳରେ 500 ଟନ୍ ଓଜନ ଜାହାଜଟି ହଠାତ୍ ପାଣିରେ ବୁଲିଗଲା। ଏଲିଏନ୍ସଙ୍କ ଆକ୍ରମଣ ବିଫଳ ହେଲା ଏବଂ ମିସୋରୀ ନିଜର ବିଶାଳକାୟ କମାଣରୁ ଗୁଳି ବର୍ଷା କଲା। ମଦରସିପ୍ ଧ୍ୱଂସ ହେଲା ଏବଂ ସେହି ଫୋର୍ସ ଫିଲ୍ଡ ଗାୟବ ହୋଇଗଲା। କିନ୍ତୁ ଆଣ୍ଟିନା ଷ୍ଟେସନରେ ଏଲିଏନ୍ସମାନେ ସିଗ୍ନାଲ ପଠାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ଆଲେକ୍ସଙ୍କ ପାଖରେ ମାତ୍ର ଗୋଟିଏ ସେଲ୍ ବାକି ଥିଲା। ସେ ଜାହାଜକୁ ପାହାଡ଼ ଆଡ଼କୁ ବୁଲାଇଲେ ଏବଂ ଅତି ଦୂରରେ ସଠିକ୍ ନିଶାନା ଲଗାଇଲେ। ସେହି ଏକା ଗୁଳିରେ ଏଲିଏନ୍ସଙ୍କ ଆଣ୍ଟିନା ଧ୍ୱଂସ ହୋଇଗଲା। ଠିକ୍ ସେତିକିବେଳେ ବାହାରୁ ଆମେରିକା ବାୟୁସେନାର ଫାଇଟର ଜେଟ୍ ଆସି ପହଞ୍ଚିଲେ ଏବଂ ବାକି ରହିଥିବା ଏଲିଏନ୍ସକୁ ଖତମ କରିଦେଲେ। ପୃଥିବୀ ରକ୍ଷା ପାଇଗଲା। ଯୁଦ୍ଧ ଶେଷ ହେଲା। ଆଲେକ୍ସ ହର୍ପର, ଯିଏ ଦିନେ ଏକ ବେପରୁଆ ଯୁବକ ଥିଲେ, ସେ ଆଜି ପୃଥିବୀର ରକ୍ଷାକର୍ତ୍ତା ସାଜିଲେ। ଆଡମିରାଲ ସେନ୍ ତାଙ୍କୁ ଗର୍ବର ସହିତ ସମ୍ମାନିତ କଲେ ଏବଂ ନିଜ ଝିଅ ସହିତ ବିବାହ ପାଇଁ ଅନୁମତି ମଧ୍ୟ ଦେଲେ। କିନ୍ତୁ ଏହା ସହିତ ସେ ସମସ୍ତଙ୍କୁ ମନେ ପକାଇ ଦେଲେ ଯେ ଆମେ ମହାକାଶରୁ ଯେଉଁ ସିଗ୍ନାଲ ପଠାଇଛୁ, ହୁଏତ ସେମାନେ ପୁଣି ଥରେ ଫେରିପାରନ୍ତି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ରୋମାଞ୍ଚକର ଯୁଦ୍ଧର କାହାଣୀ ପସନ୍ଦ ଆସୁଥିବ। ଯଦି ଆପଣଙ୍କୁ ମୋର ଏହି ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଆହୁରି ହଲିଉଡ଼ ମୁଭିର ଓଡ଼ିଆ ଏକ୍ସପ୍ଲେନେସନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।